ଏହା ହେଉଛି ଏକ ଛୋଟ ସହରର ଚତୁର ପିଲା ରାହୁଲର କାହାଣୀ, ଯିଏକି ନିଜ ଶ୍ରେଣୀରେ ଦ୍ରୁତ ଥିଲା ଏବଂ ପ୍ରତ୍ୟେକ ପରୀକ୍ଷାରେ ଭଲ ନମ୍ବର ରଖୁଥିଲା। କିନ୍ତୁ ରାହୁଲର ଜୀବନରେ ଗୋଟିଏ ଅଭାବ ଥିଲା। ସେ ଶାସନ ଓ ଶୃଙ୍ଖଳାକୁ ଆଦୌ ଗୁରୁତ୍ୱ ଦେଉନଥିଲା। ଦିନେ ତାର ଜୀବନରେ ଏମିତି ଏକ ଘଟଣା ଘଟିଲା ଯାହା କେବଳ ତାର ଚିନ୍ତାଧାରାକୁ ବଦଳାଇ ଦେଇନଥିଲା, ବରଂ ତାକୁ ବିଦ୍ୟାଳୟର ସବୁଠାରୁ ଦାୟିତ୍ୱବାନ ଛାତ୍ରରେ ପରିଣତ କରିଲା। ଆସନ୍ତୁ ଜାଣିବା ଏହି କାହାଣୀ ମାଧ୍ୟମରେ ରାହୁଲ ଏହାକୁ କିପରି ସମ୍ଭବ କରିଲା। ଏବଂ ଏଭଳି ମଜାଦାର ଏବଂ ଶିକ୍ଷଣୀୟ କାହାଣୀ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ ଜାରି ରଖନ୍ତୁ। ରାହୁଲ ବିଶ୍ୱାସ କରୁଥିଲା ଯେ ନିୟମ କେବଳ ପ୍ରଦର୍ଶନ ପାଇଁ ଏବଂ ଏହାକୁ ଅନୁସରଣ କରିବା ସମୟର ଅପଚୟ। ସେ ଠିକ ସମୟରେ ବିଦ୍ୟାଳୟରେ ପହଞ୍ଚୁ ନଥିଲା ଏବଂ ବିଦ୍ୟାଳୟର ସଫେଇ କାର୍ଯ୍ୟରେ ଅଂଶଗ୍ରହଣ କରିବାରେ ଦୂରେଇ ରହୁଥିଲା। ଯେତେବେଳେ ଶିକ୍ଷକ ତାକୁ ସଫେଇରେ ସାହାଯ୍ୟ କରିବାକୁ କହୁଥିଲେ, ସେ ବାହାନା କରି ଚାଲି ଯାଉଥିଲା। ତାର ଏହି ଅଭ୍ୟାସରେ ତାର ସାଙ୍ଗମାନେ ମଧ୍ୟ ପ୍ରଭାବିତ ହେଉଥିଲେ। ଧୀରେ ଧୀରେ ବିଦ୍ୟାଳୟର ବାତାବରଣ ଖରାପ ହେବାକୁ ଲାଗିଲା। ଏହି ବିଦ୍ୟାଳୟ ତାହାର ଶୃଙ୍ଖଳା ଏବଂ ସ୍ୱଚ୍ଛତା ପାଇଁ ଜଣାଶୁଣା ଥିଲା। ଏଠାକାର ପ୍ରଧାନ ଶିକ୍ଷକ ଶ୍ରୀ ଶର୍ମାଜୀ ପିଲାମାନଙ୍କୁ କେବଳ ଶିକ୍ଷା ନୁହେଁ, ଜୀବନର ଗୁରୁତ୍ୱପୂର୍ଣ୍ଣ ମୂଲ୍ୟବୋଧ ଶିଖାଇବାରେ ବିଶ୍ୱାସ କରୁଥିଲେ। ସେ କୁହନ୍ତି, ବିଦ୍ୟାଳୟ କେବଳ ଜ୍ଞାନର ମନ୍ଦିର ନୁହେଁ, ବରଂ ଏହା ଜୀବନର ଶୃଙ୍ଖଳା ଏବଂ ଦାୟିତ୍ୱ ଶିଖାଇବାର ସ୍ଥାନ ମଧ୍ୟ ଅଟେ। କିନ୍ତୁ କାଳକ୍ରମେ ବିଦ୍ୟାଳୟର ପିଲାଙ୍କ ମଧ୍ୟରେ ଶୃଙ୍ଖଳାର ଅଭାବ ଦେଖିବାକୁ ମିଳିଥିଲା। ପିଲାମାନେ ଠିକ ସମୟରେ ଶ୍ରେଣୀ ଗୃହକୁ ଆସୁନଥିଲେ, ବିଦ୍ୟାଳୟର ପରିସରରେ ଆବର୍ଜନା ଫିଙ୍ଗୁଥିଲେ ଏବଂ ପରସ୍ପରକୁ ଦୋଷ ଦେଉଥିଲେ। ଦିନେ ବିଦ୍ୟାଳୟରେ ନୂଆ ନିୟମ ଲାଗୁ ହେଲା। ନିୟମ ଅନୁଯାୟୀ ପ୍ରତ୍ୟେକ ପିଲା ନିଜ ଶ୍ରେଣୀ ଗୃହ ଓ ବିଦ୍ୟାଳୟ ପରିସରକୁ ପରିଷ୍କାର ରଖିବା ପାଇଁ ଯୋଗଦାନ ଦେବାକୁ ପଡ଼ିବ। ପିଲାମାନେ ଖୁସିରେ ଏହି ନିୟମ ଆପଣାଇଥିଲେ, କିନ୍ତୁ ରାହୁଲ ଏହାକୁ ଅଣଦେଖା କରିଥିଲା। ସେ ସଫେଇ କାର୍ଯ୍ୟରେ ସାହାଯ୍ୟ କରୁନଥିଲା ଏବଂ ଅନ୍ୟମାନଙ୍କ ଉପରେ ନିଜର ଦାୟିତ୍ୱ ନଦି ଦେଉଥିଲା। ଦିନେ ରାହୁଲ ଓ ତାର ସାଙ୍ଗମାନେ ବିଦ୍ୟାଳୟ ପଡ଼ିଆରେ ଖେଳୁଥିବା ବେଳେ ପ୍ଲାଷ୍ଟିକ ବୋତଲ ଓ ଚିପ୍ସ ପ୍ୟାକେଟ ଫିଙ୍ଗିଥିଲେ। ଶିକ୍ଷକ ଏହି ଅବ୍ୟବସ୍ଥା ବିଷୟରେ ପଚାରିବାରୁ ରାହୁଲ ମିଛ କହିଥିଲା ଯେ ଏହି କାମ ଅନ୍ୟ କେହି କରିଛନ୍ତି। ଧୀରେ ଧୀରେ ଏହି ଅଭ୍ୟାସ ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିବାକୁ ଲାଗିଲା। ଏବେ ଅନ୍ୟ ପିଲାମାନେ ମଧ୍ୟ ନିୟମ ମାନିବାକୁ ଆଗ୍ରହୀ ନଥିଲେ। ବିଦ୍ୟାଳୟର ପରିଷ୍କାର ପରିବେଶ ଖରାପ ହେବାକୁ ଲାଗିଲା। ପ୍ରଧାନ ଶିକ୍ଷକ ଶର୍ମାଜୀ ପରିସ୍ଥିତିକୁ ବୁଝି ଏକ ଯୋଜନା ପ୍ରସ୍ତୁତ କରିଥିଲେ। ଦିନେ ସେ ସମସ୍ତ ପିଲାଙ୍କୁ ବିଦ୍ୟାଳୟର ହଲରେ ଏକାଠି କରି କହିଲେ, ଆଜି ଆମେ ସମସ୍ତେ ଏକ କାହାଣୀ ଶୁଣିବା। ପିଲାମାନେ କାହାଣୀ ଶୁଣିବାକୁ ଭଲ ପାଉଥିବାରୁ ଉତ୍ସାହିତ ହୋଇଗଲେ। ଶର୍ମାଜୀ ଗମ୍ଭୀର ସୁରରେ କହିବା ଆରମ୍ଭ କଲେ, ଆଜି ମୁଁ ତମମାନଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଉଥିବା କାହାଣୀ କହିବି। ସେ ଜଙ୍ଗଲର ସେହି ଦିନମାନ ଉଲ୍ଲେଖ କଲେ, ଯେଉଁଠାରେ ସମସ୍ତ ପଶୁମାନେ ମିଶିକରି ରହୁଥିଲେ ଏବଂ ସ୍ୱଚ୍ଛତା ନିୟମମାନ ଅନୁସରଣ କରୁଥିଲେ। କିନ୍ତୁ ଯେତେବେଳେ ମୋଣ୍ଟି ନାମକ ଗୋଟିଏ ଦୁର୍ଦ୍ଦାନ୍ତ ମାଙ୍କଡ଼ ଆସିଲା, ସେ ନିୟମକୁ ଅଣଦେଖା କରିବା ଆରମ୍ଭ କଲା। ଧୀରେ ଧୀରେ ତାର ଅସାବଧାନତା ଯୋଗୁଁ ବାକି ପଶୁମାନେ ମଧ୍ୟ ପ୍ରଭାବିତ ହେଲେ ଏବଂ ଜଙ୍ଗଲ ମଇଳାରେ ଭର୍ତ୍ତି ହେବାକୁ ଲାଗିଲା। ଶର୍ମାଜୀ ଆଗକୁ କହିଲେ, ଯେତେବେଳେ ହ୍ରଦର ପାଣି ଅପରିଷ୍କାର ହେବାକୁ ଲାଗିଲା ଏବଂ ରୋଗ ବ୍ୟାପିବାକୁ ଲାଗିଲା, ସେତେବେଳେ ଜଙ୍ଗଲର ରାଜା ସିଂହ ସମସ୍ତଙ୍କୁ ଏକ ବୈଠକକୁ ଡାକିଲେ। ସେ କ୍ରୋଧିତ ହୋଇ ପଚାରିଲେ, ଆମର ସୁନ୍ଦର ଜଙ୍ଗଲ ଏହି ଅବସ୍ଥାରେ କେମିତି ପହଞ୍ଚିଲା? ସମସ୍ତ ପଶୁ ଚୁପ୍ ରହିଲେ, କିନ୍ତୁ ମଣ୍ଟି ନିଜ ଭୁଲକୁ ଅନୁଭବ କରିସାରିଥିଲା। ସେ ରାଜାଙ୍କୁ କ୍ଷମା ମାଗିଲା ଏବଂ କହିଲା, ଏବେ ମୁଁ ଏହି ଜଙ୍ଗଲକୁ ପୁଣି ଥରେ ପରିଷ୍କାର କରିବି। ପ୍ରଧାନ ଶିକ୍ଷକ କହିଲେ, ଏହି ଘଟଣା ଆମକୁ ଶିକ୍ଷା ଦେଉଛି ଯେ ଯଦି ଆମେ ଆମ ଆଖପାଖର ଯତ୍ନ ନ ନେଉ, ତେବେ ଏହା ଧୀରେ ଧୀରେ ନଷ୍ଟ ହୋଇଯିବ। କିନ୍ତୁ ଯଦି ଆମେ ଏକାଠି କାମ କରିବା, ତେବେ ଆମେ ଏହାକୁ ପୁନଃ ନିର୍ମାଣ କରିପାରିବା। ପିଲାମାନେ ଏହି କାହାଣୀକୁ ଧ୍ୟାନର ସହ ଶୁଣିଲେ
ଏବଂ ସ୍ଥିର କଲେ ଯେ ସେମାନେ ମଧ୍ୟ ନିଜ ଆଖପାଖର ସ୍ୱଚ୍ଛତାର ଯତ୍ନ ନେବେ। କାହାଣୀ ଶୁଣି ରାହୁଲ ନିଜ ଭୁଲ ବୁଝିପାରିଲା। ସେ ବୁଝିପାରିଲା ଯେ ତାର ଅସାବଧାନତା ଏବଂ ନିୟମ ପାଳନ ନ କରିବା ବିଦ୍ୟାଳୟର ବାତାବରଣକୁ ଖରାପ କରୁଛି। ସେ ଶର୍ମାଜୀଙ୍କୁ କ୍ଷମା ପ୍ରାର୍ଥନା କରିବା ସହ ସମସ୍ତ ପିଲାଙ୍କ ସମ୍ମୁଖରେ ପ୍ରତିଶ୍ରୁତି ଦେଲା ଯେ ଏବେଠାରୁ ନା ମୁଁ କେବଳ ବିଦ୍ୟାଳୟର ନିୟମ ପାଳନ କରିବି, ବରଂ ଅନ୍ୟମାନଙ୍କୁ ମଧ୍ୟ ଏଥିପାଇଁ ପ୍ରେରଣା ଦେବି। ରାହୁଲ ନିଜର ଆଚରଣରେ ସୁଧାର ଆଣିବା ଆରମ୍ଭ କରିଲା। ସେ ଠିକ୍ ସମୟରେ ବିଦ୍ୟାଳୟକୁ ଆସିବା ସହିତ ସଫେଇ କାର୍ଯ୍ୟରେ ମଧ୍ୟ ସାହାଯ୍ୟ କଲା ଏବଂ ତାର ସାଙ୍ଗମାନଙ୍କୁ ମଧ୍ୟ ଏଥିପାଇଁ ପ୍ରେରଣା ଦେଲା। କିଛି ସମୟ ପରେ ରାହୁଲ ନିଜକୁ ନେଇ ଗର୍ବ ଅନୁଭବ କରିବା ଆରମ୍ଭ କଲା ଏବଂ ଧୀରେ ଧୀରେ ବିଦ୍ୟାଳୟର ବାତାବରଣ ବଦଳିବାକୁ ଲାଗିଲା। ଯେଉଁଠି ପୂର୍ବରୁ ମଇଳା ଓ ଅସାବଧାନତା ଥିଲା, ଏବେ ସେଠାରେ ସ୍ୱଚ୍ଛତା ଓ ଶୃଙ୍ଖଳତାର ବାତାବରଣ ସୃଷ୍ଟି ହୋଇଲା। ପିଲାମାନେ ପୁଣି ଥରେ ଖୁସି ହେବାକୁ ଲାଗିଲେ ଏବଂ ବିଦ୍ୟାଳୟ ତାର ପୁରୁଣା ପରିଚୟ ଫେରିପାଇଲା। ଏହାର କିଛି ଦିନ ପରେ ପ୍ରଧାନ ଶିକ୍ଷକ ଶର୍ମାଜୀ ବୈଠକରେ କହିଲେ, ସାମାଜିକ ନିୟମ କେବଳ ଅନ୍ୟମାନଙ୍କ ପାଇଁ ନୁହେଁ, ବରଂ ଏହା ଆମର ନିଜ ଭଲ ପାଇଁ ଅଟେ। ଆମେ ସମସ୍ତେ ମିଶି ନିୟମ ମାନିଲେ ଏକ ଉନ୍ନତ ସମାଜ ଗଠନ କରିପାରିବା। ଏବେ ରାହୁଲ ବିଦ୍ୟାଳୟର ସବୁଠାରୁ ଦାୟିତ୍ୱଶୀଳ ଛାତ୍ର ହୋଇଯାଇଛି। ସେ ନା କେବଳ ନିୟମ ମାନିଲା, ବରଂ ସମସ୍ତଙ୍କୁ ନିଜ ଦାୟିତ୍ୱ ମଧ୍ୟ ଅନୁଭବ କରାଇଲା। ଏହି ପରିବର୍ତ୍ତନ ସମସ୍ତ ପିଲାଙ୍କୁ ପ୍ରେରଣା ଦେଇଥିଲା। ଏହି କାହାଣୀରୁ ଆମେ ଶିଖିବାକୁ ପାଇଲୁ ଯେ ନିୟମ ଓ ଶୃଙ୍ଖଳା ଆମ ଜୀବନକୁ ସଠିକ୍ ଦିଗ ଦେଇଥାଏ। ଯଦି ଆମେ ସମସ୍ତେ ନିଜ ଦାୟିତ୍ୱକୁ ବୁଝିବା ଏବଂ ତାହାକୁ ଅନୁସରଣ କରିବା, ତେବେ ଉଭୟ ସମାଜ ଓ ଦେଶ ପ୍ରଗତି କରିବ।